ଆସୁଅଛି ସେଇ ବିଚାରର ମହାଦିନ, ରାଜାମାନଙ୍କର ରାଜା ପ୍ରଭୁ ଯୀଶୁ କରିବେଟି ଆଗମନ। ଆସନ୍ତୁ ଶୁଣିବା କବି ମୃଣାଳିନୀ ମଲ୍ଲିକଙ୍କ କବିତା ବିଚାର। ମୋ କବିତାର ଶୀର୍ଷକ ବିଚାର। ବିଚାରର ଦିନ ପାଖେଇ ଆସୁଛି, ଶୁଣ ଆରେ ମୂଢ଼ ଜନ। କି କଲୁ ରହି ତୁ ସଂସାରରେ କହ, ବଞ୍ଚିଥିଲୁ ଯେତେ ଦିନ। ଧନ ଗରବରେ ଅନ୍ଧ ହୋଇଗଲୁ, ଧନ ଗରବରେ ଅନ୍ଧ ହୋଇଗଲୁ। ଗରିବକୁ ମଣି ତୁଚ୍ଛ, ଜୀବନରେ କେବେ କହିଲୁନି ସତ, କହିଲୁ ଅନେକ ମିଛ। ଶରୀରର ଇଚ୍ଛା ସାଧନ କଲୁ ତୁ, ଭୋଗ ବିଳାସରେ ରହି। ଆତ୍ମାର ଡାକ ଶୁଣିଲୁନି ଦିନେ, ସ୍ୱାର୍ଥରେ ହେଲୁ ବାଇ। ଜଗତରେ କଲୁ ଯେଉଁ ସୁଖ ଭୋଗ, ଆଉ ସ୍ୱର୍ଗରେ ପାଇବୁ ନାହିଁ। ତୋ ଫାଟକ ସାମ୍ନାର ଦରିଦ୍ର ଭିକାରୀ ସେସବୁ ପାଇବ ଯାଇ। ସରଗ ସୁଖକୁ ତୁଚ୍ଛ ମଣିବାବୁ, ସରଗ ସୁଖକୁ ତୁଚ୍ଛ ମଣିବାବୁ। ନରକକୁ ନେଲୁ ବାଛି, କ୍ଷମା ତୁ ପାଇବୁ ଅନୁତାପ କଲେ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ଧନ୍ୟବାଦ।